ବଦଳିଛି ଭାରତ, ବଦଳିଛି କାଶ୍ମୀର। ନିର୍ବାଚନର ବିଗୁଲରେ ନୂଆ କାଶ୍ମୀରର ସ୍ୱର। ପରିବାରବାଦୀ କାଶ୍ମୀର ବିରୋଧୀଙ୍କର ହେବ ସର୍ବନାଶ। ଚାଲିବନି କଂଗ୍ରେସ ପାକ୍ ଯୋଡ଼ିର ଆଜେଣ୍ଡା। ନୂଆ ଭାରତର ନୂଆ କାଶ୍ମୀର ପାଇଁ ମୋଦିଙ୍କ ଆହ୍ୱାନ। ଜାମ୍ମୁ କାଶ୍ମୀରରେ ଶାନ୍ତିର ସହିତ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ପ୍ରମାଣିତ ହୋଇଛି କାଶ୍ମୀରକୁ ଫେରୁଛି ଶାନ୍ତି। କାଶ୍ମୀରରେ ପ୍ରଥମ ଥର ପାଇଁ ଆତଙ୍କବାଦ ଛାୟା ବିନା ମତଦାନ ହେଉଛି। କିନ୍ତୁ ବିରୋଧୀ ଜାମ୍ମୁ କାଶ୍ମୀରରେ ବିଶୃଙ୍ଖଳା କରିବାକୁ ଚେଷ୍ଟା କରୁଛନ୍ତି। ନିଜର ରାଜନୈତିକ ସ୍ୱାର୍ଥ ପାଇଁ ତିନ ପରିବାର କାଶ୍ମୀରକୁ ବର୍ବାଦ କରିବା ପାଇଁ ଜିଜାନ ଲଗାଇଛନ୍ତି। ଆଜି ଜାମ୍ମୁ କାଶ୍ମୀରରେ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଶେଷ ହେବାର ଗୋଟିଏ ଦିନ ପରେ ଶ୍ରୀନଗରରେ ସମ୍ବୋଧନରେ ବିରୋଧୀ କଂଗ୍ରେସ, ଏନ୍ସି ଏବଂ ପିଡିପି ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ତିନି ପରିବାର ନିଜ ସ୍ୱାର୍ଥ ପାଇଁ କାଶ୍ମୀର ଯୁବକମାନଙ୍କ ଜୀବନ ସହିତ ଖେଳିଛନ୍ତି। ତାଙ୍କ ହାତରେ ଧରାଇଥିଲେ ପଥର। ହେଲେ ଏହି ପରିବାରବାଦୀମାନଙ୍କର ରାଜନୈତିକ ଷଡ଼ଯନ୍ତ୍ର ଏବଂ ଆତଙ୍କବାଦର ଛାଇରୁ କାଶ୍ମୀରକୁ ମୁକ୍ତ କରିବା ପାଇଁ ଆମ ସରକାର ସଂକଳ୍ପବଦ୍ଧ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତିନ ଖାନଦାନ ଜିମ୍ମେଦାର ହେ ଔର ତବ ସେ ଦିଲ୍ଲୀ ସେ ଲେକର ଜମ୍ମୁ କାଶ୍ମୀର ତକ ୟେ ଲୋକ ବୌଖଲାଏ ହୁଏ ହେ। ଇନ ତିନ ଖାନଦାନୋଁ କୋ ଲଗତା ହେ कि इन पर कोई कैसे सवाल उठा सकता है। इन तीन खानदानों को लगता है जैसे तैसे कुर्सी पर कब्जा जमाना और फिर आप सबको लूटना ये इनका पैदाइशी हक है। କଂଗ୍ରେସ ଏନ୍ସି ଦଳର 370 ଧାରାକୁ ନେଇ ଚାଲିଥିବା ଷଡ଼ଯନ୍ତ୍ରକୁ ମିଳିଛି ନୂଆ ସମର୍ଥକ। ପଡ଼ୋଶୀ ପାକିସ୍ତାନରେ ହେଉଛି କଂଗ୍ରେସ ଏନ୍ସିର ବଲ୍ଲେ ବଲ୍ଲେ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କର କାଶ୍ମୀରରେ 370 ଧାରାକୁ ପୁଣି ଫେରିବାକୁ ଦେଇଥିବା ମନ୍ତବ୍ୟକୁ ନେଇ ଘେରିଛନ୍ତି ମୋଦି। ତେବେ ଯେତେ ଚେଷ୍ଟା କଲେ ମଧ୍ୟ ମୋଦି ସରକାର ଏପରି ମନ୍ତ୍ରଣାକୁ ସଫଳ କରାଇଦେବେନି ବୋଲି କଡ଼ା ଟାର୍ଗେଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ପାକିସ୍ତାନ कांग्रेस नेशनल कॉन्फ्रेंस के अलायंस की बल्ले बल्ले हो रही है। पाकिस्तान में इनके मैनिफेस्टो, इनके घोषणा पत्र से पाकिस्तान बहुत खुश नजर आ रहा है। पाकिस्तान के डिफेंस मिनिस्टर ने कांग्रेस नेशनल कॉन्फ्रेंस का खुलकर समर्थन किया है पाकिस्तान से। उनका कहना है कि आर्टिकल 370 और 35A को लेकर कांग्रेस और एनसी का एजेंडा वही है जो पाकिस्तान का एजेंडा है। बुधवार 24 आसन रे मतदान शेष होइतिबा बेले एबे द्वितीय पर्याय निर्वाचन प्रचार पई गुरुवार दिन प्रधानमंत्री मोदी जम्मू काश्मीर ଶ୍ରୀନଗରରେ ଏକ ରାଲିରେ ସମ୍ବୋଧନ କରିଛନ୍ତି। କାଶ୍ମୀରରେ ପ୍ରଥମ ଥର ପାଇଁ ଆତଙ୍କବାଦ ଛାୟା ବିନା ମତଦାନ ହେଉଛି। କିନ୍ତୁ ବିରୋଧୀ ଜାମ୍ମୁ କାଶ୍ମୀରରେ ବିଶୃଙ୍ଖଳା କରିବାକୁ ଚେଷ୍ଟା ଚଳାଇଛନ୍ତି। ଜାମ୍ମୁ କାଶ୍ମୀରରେ 10 ବର୍ଷର ବଡ଼ ବ୍ୟବଧାନ ପରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଛି। ପ୍ରଥମ ପର୍ଯ୍ୟାୟ ସେପ୍ଟେମ୍ବର 18 ହୋଇଥିବା ବେଳେ ଆଉ 2 ପର୍ଯ୍ୟାୟ ସେପ୍ଟେମ୍ବର 25 ଏବଂ ଅକ୍ଟୋବର 1 ଅନୁଷ୍ଠିତ ହେବ ଏବଂ ଅକ୍ଟୋବର 8 ଭୋଟ ଗଣତି ହେବ। जदि आपणको आम वीडियोटी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।